ଇଏ ନାଇଁ କରୁ, ସେ ନାଇଁ କରୁ। ଦେଖନ୍ତୁ, ବଲାଙ୍ଗୀର ନୂଆ ବସଷ୍ଟାଣ୍ଡର ଭିଉ। ବଲାଙ୍ଗୀର ବସଷ୍ଟାଣ୍ଡକୁ ଏପଟେ ଏଣ୍ଟ୍ରି ଅଛି। ଏଇଟା ଆର୍ ଟି ଅଫିସ୍ ଛକ। ରେଲୱେ ଷ୍ଟେସନ ରାସ୍ତା ସେପଟେ ଅଛି, ରେଲୱେ ଷ୍ଟେସନ ରାସ୍ତା। ଦେଖନ୍ତୁ, ବଢ଼ିଆ ହେଇଛି ବସଷ୍ଟାଣ୍ଡ। ବହୁତ ବସ୍ ଏକା ସାଙ୍ଗେ ରହିପାରିବ। ସ୍ପେଶାଲ ଓଏସ୍ଆର୍ଟିସି ପାଇଁ ଏପଟେ ତିନୋଟି ଜାଗା ଅଛି। ଭିତରେ ଟଏଲେଟ୍ ବ୍ୟବସ୍ଥା ଅଛି, ସେପାରେଟଲି ଲେଡ଼ିଜ୍ ମାନଙ୍କ ପାଇଁ ଆଉ ଜେଣ୍ଟସ୍ ମାନଙ୍କ ପାଇଁ ସେପାରେଟ୍ ବ୍ୟବସ୍ଥା ଅଛି। ଦେଖନ୍ତୁ, ବହୁତ ସାରା ବସ୍, ବହୁତ ବଢ଼ିଆ ହେଇଛି। ରହିଛି ବଲାଙ୍ଗୀର ନୂଆ ବସଷ୍ଟାଣ୍ଡ। ହେଇଗଲାଣି ବର୍ଷେ ଉପରେ। ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ବହୁତ ବସ୍ ଏକା ସାଙ୍ଗେ ରହିପାରୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହେଇଛି ତାର ଇଏ। ଗୋଟେ ଗୋଟେ ବସ୍ ଏପଟେ ଓଏସ୍ଆର୍ଟିସି ସେପାରେଟ୍ ଇଏ କରାହେଇଛି। ଓଏସ୍ଆର୍ଟିସି ବସ୍ ଜାଗା ଏଠି ରହିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏପଟେ ଭିତରେ ରିଫ୍ରେଶମେଣ୍ଟ ଇଏ ଅଛି। ସ୍ନାକ୍ସ ଫ୍ନାକ୍ସ ଏଗୁଡ଼ା ବିକ୍ରି ହେଉଛି ଆଉ ଟଏଲେଟ୍ ଫଟ ରେଷ୍ଟ ରୁମ୍ ଅଛି ଭିତରେ। ଆଉ ସେପଟେ କଟକ ଭୁବନେଶ୍ୱର ବସ୍ ଜାଗା ଆସିକି ସେଠି ରହୁଛି। ଗୋଟେ ଦୁଇପଟେ ଏମିତି ହେଇଛି। ଏପଟେ ବସ୍ ଅଛି, ମଝିରେ ପ୍ୟାସେଞ୍ଜର ବସିବା ପାଇଁ ଚେୟାର ଜାଗା ଅଛି। ବସିକି ଯେଉଁ ବସ୍ ଆପଣ ଜାଣିପାରିବେ କେଉଁ ବସ୍ କୁଆଡ଼େ ଯିବ, ତାପରେ ଯିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇ ଆକାରରେ ହେଇଛି ବସ୍ ଷ୍ଟାଣ୍ଡଟା। ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଲା। ଲାଇଟ୍ ପଡ଼ୁଛି। ବଡ଼ ଅଛି। ଭିତରେ ଲେଫ୍ଟ ଲାଷ୍ଟକୁ ଟଏଲେଟ୍ ଅଛି, ଉପରେ କ୍ୟାଫେ ଅଛି ଏମିତି। ଦେଖନ୍ତୁ, ଉପରେ ପୁଣି ରେଷ୍ଟ ରୁମ୍ ଅଛି। ଭିତରେ ପ୍ୟାସେଞ୍ଜର ରେଷ୍ଟ ଇଏ କରିବା ପାଇଁ ଅଛି। ଉପରେ ସବୁ କ୍ୱାର୍ଟର ମାନେ ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଦୁଇ ଲାଇନ୍ ଏପଟେ ମୁହାଁମୁହିଁ ଦୁଇ ପଟେ ଅଛି। ମଝିରେ ପ୍ୟାସେଞ୍ଜର ବସିକି ଆପଣ କେଉଁ ବସ୍ ଆସିଲା, ଆସିକି ନିଜ ପାଇଁ ଯେଉଁଟା ନିଜ ରୁଟ୍ର ବସ୍ରେ ଆରାମରେ ଯାଇପାରିବେ। ବହୁତ ବଢ଼ିଆ, ବହୁତ ହାଇଟ୍ରେ ଅଛି ଏଇଟା। ଏଠି ବି ବସିବା ପାଇଁ ଅଛି ଜାଗା। ଆଉ ଥରେ ଏପଟୁ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ବଲାଙ୍ଗୀର ନୂଆ ବସଷ୍ଟାଣ୍ଡର ଭିଉ। ବହୁତ ବଢ଼ିଆ ସୁବିଧା ଅଛି। ଏ ଦେଖନ୍ତୁ, ଏଇଟା ଗୋଟେ ଲନ୍ ଭଳିଆ ପାର୍କ ଟାଇପ୍ର ହେଇଛି। ବଢ଼ିଆ ଡେଭଲପ୍ କରାହେଇଛି ଏଇଟା ସବୁ। ଦେଖନ୍ତୁ ଭିଉ ଉପରେ। ବଲାଙ୍ଗୀର ନୂଆ ବସଷ୍ଟାଣ୍ଡ। ବସ୍ ବି ସବୁ ପଟେ ଏଠୁ ଅଛି। ବଲାଙ୍ଗୀର, ଖରିଆର, ପାଟନାଗଡ଼, ମଦନପୁର, ରାମପୁର, ସମ୍ବଲପୁର, ବରଗଡ଼ ସବୁ ରୁଟ୍କୁ ଏଠୁ ବସ୍ ଅଛି। ରାତି ବେଲା ସବୁ ଭୁବନେଶ୍ୱର, କଟକ ସେପଟେ ବସ୍ ଯାଉଛି। ରାୟପୁର, ଭବାନୀପାଟଣା, କୋରାପୁଟ, ଜୟପୁର ସବୁପଟେ ବସ୍ ଅଛି ଏଠୁ ଏ ରୁଟ୍ରେ। ବଲାଙ୍ଗୀର ଗୋଟେ ମିଡ଼ିଲ୍ ଜାଗା। ମଝିରେ ସବୁ ବସିବା ପାଇଁ ବ୍ୟବସ୍ଥା ଆଉ ଦୁଇପଟେ ବସ୍। ସମ୍ରାଜ ଏଇଟା ଅନୁଗୁଳ ବସ୍।